ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଆମେ ଆଇଛୁ ଗୋଟେ ସୁଟିଂ କାମରେ। ସୁଟିଂ କାମରେ ଯିବୁ ଆମେ ଏବେ ସାତ ଭଉଣୀଙ୍କ ମନ୍ଦିର ଯେଉଁ କୁହନ୍ତି, ସେଇଠିକି ଯିବୁ। ତାଙ୍କର ସେଇଠି ମନ୍ଦିର ପାଖରେ ନିର୍ବନ୍ଧ କାମ ହେବ। ଏବେ ଯାଇକି ଆପଣ ଫାଇନାଲି ଆପଣମାନେ ଦେଖୁଥିବେ, ଆମେ ଆସି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ଏବେ ଆମେ ଅଛୁ ଆଉ ମନ୍ଦିର ଭିତରକୁ ଯିବୁ ଏବେ। ଆଉ ମନ୍ଦିର ଭିତରକୁ ଯିବା ଭିଡ଼ିଓଟା ଆମେ କରୁଛୁ, ଦେଖନ୍ତୁ। ମନ୍ଦିର ଏମିତି କୁହନ୍ତି ଯେ ମନ୍ଦିର ମା ସ୍ୱପ୍ନ ହେଇଥିଲେ ଯେ ସେ ଚାଳ ଘରେ ରହିବେ, କିନ୍ତୁ ତାଙ୍କର ମନ୍ଦିର ଏମିତି ଆମର ହୁଏ ସିମେଣ୍ଟ ବାଲିରେ, ସେମିତି ମନ୍ଦିର ହେବନି, ସେ ଚାଳ ଘରେ ରହିବେ। ଆଉ ଏଠି କାଳେ ମାନସିକ କଲେ ବି ପୂରଣ ହୁଏ, ଶୁଣିବା ପାଇଁ ପାଇଛି। ଯଦି ଆପଣମାନଙ୍କର ଅଧିକ କିଛି ଇଏ ରହିଲା, କମେଣ୍ଟ ବଗେରା ରହିଲା କି ଆମେ ସେ ଯଦି କିଛି କମେଣ୍ଟ ଫମେଣ୍ଟ ରହିଲା, ଆମେ ସେ ଗାଁକୁ ଯାଇ ଆଉ କିଛି ମାନେ ଏ ବିଷୟରେ କଥା ହେଇକି ଆସିକି ଆପଣଙ୍କୁ ଜଣାଇ ପାରିବୁ। କିନ୍ତୁ ଇଏ ସତ କଥା କି ମିଛ କଥା ମୁଁ ତ ଜାଣିନି, କାହିଁକିନା ଏଠି ଲୋକ ଯାହା କହିଲେ ମୁଁ ସେଇଆ କହୁଛି। ମୁଁ ବି ଏ ଜାଗାକୁ ଫାଷ୍ଟ ଥର ପାଇଁ ଆଇଛି ଏଠି। ଆଉ ଭିତରେ ଦେଖନ୍ତୁ, ଭିତରେ ବି କିଛି ଭଲ ଅଛି, ଚାଳ ଘର ଅଛି। ମା ଏଇ ଚାଳ ଘରେ ଅଛନ୍ତି। ଆଉ ଆମେ ଏବେ ଭିତରକୁ ଯିବା, ମାଆଙ୍କୁ ଦେଖିବା। ଲାଷ୍ଟ ଏଇଟା ଖାଲି ମାଆଙ୍କୁ ଦେଖି ସାରିଲା ପରେ ଭିଡ଼ିଓ ଅଫ୍ କରିଦେବି, କାମରେ ଅଛି, ଭିଡ଼ିଓ କରିହେବନି। ଆଉ ଏବେ ଆସନ୍ତୁ ମାଆଙ୍କୁ ଦେଖିବା। ଦେଖନ୍ତୁ, ମାଆଙ୍କ ମୂର୍ତ୍ତି ଇଏ କିଛି ଏମିତି ଅଛି। ଆଉ ଏଠି ତାଙ୍କର କାମ ଅଛି, ସେ ଲୋକ ସବୁ